ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଲେଖିଲେ ହେଲେ ବାପରେ हाँ ରାଣୀ ସେତେବେଳେ ଅତି ଆନନ୍ଦରେ राजा को ସେଦିନ ହାସ୍ୟଳରେ ଦିନ ରାତି राति बीतीगला ପ୍ରଭାତରୁ ରାଜା ଜୟସେନ ତପସ୍ୟା କରିବା ପାଇଁ ଚାଲିଗଲେ। जयंती गढ़ बाहरी पड़िले ଏ ଜୟସେନ ତ ଚଳିଗଲେ ଗଲେ ହେ। କାମାକ୍ଷୀ ବନରେ ପ୍ରବେଶ ହୋଇ होइले है ଚକାସନ ପାତିଣ ବସି बसिले है ବ୍ରହ୍ମାଙ୍କ ଚରଣରେ ध्यान लगाइले है ବ୍ରହ୍ମା ହୃଦୟରେ ଡାକି डाकिले है ଏହିପରି ତପ କଲେ ଦଣ୍ଡ हर ପ୍ରସନ୍ନ ନହେଲେ ताकु वेद वर ପ୍ରସନ୍ନ ନହେଲେ ताकु वेद वर ଏହିପରି ତପ କଲା ନର ईश ଦେଖୁ ଦେଖୁ ବଳିଗଲା हजारे वर्ष राम जय राम ହଜାରେ ବର୍ଷ ତପସ୍ୟା କଲା ମଧ୍ୟ ବ୍ରହ୍ମା ପ୍ରସନ୍ନ ହେଲେନି। ପ୍ରଭାତରୁ ରାଜା ଜୟସେନ ତପସ୍ୟା କରିବା ପାଇଁ ଚାଲିଗଲେ। जयंती गढ़ बाहरी पड़िले ଏ ଜୟସେନ ତ ଚଳିଗଲେ गले है କାମାକ୍ଷୀ ବନରେ ପ୍ରବେଶ ହୋଇ होइले है ଚକାସନ ପାତିଣ ବସି बसिले है ବ୍ରହ୍ମାଙ୍କ ଚରଣରେ ध्यान लगाइले है ବ୍ରହ୍ମା ହୃଦୟରେ ଡାକି डाकिले है ଏହିପରି ତପ କଲେ ଦଣ୍ଡ हर ପ୍ରସନ୍ନ ନହେଲେ ताकु वेद वर ପ୍ରସନ୍ନ ନହେଲେ ताकु वेद वर ଏହିପରି ତପ କଲା ନର ईश ଦେଖୁ ଦେଖୁ ବଳିଗଲା हजारे वर्ष राम जय राम ହଜାରେ ବର୍ଷ ତପସ୍ୟା କଲା ମଧ୍ୟ ବ୍ରହ୍ମା ପ୍ରସନ୍ନ ହେଲେନି। असुर रागी गले ସେତେବେଳେ ରାଗି ଯାଇ କଣ କଲେ କହିଲେ କୋଠର ତପସ୍ୟା କରିବି। कहीं ना इमिदी तपस्या कले मते ब्रह्मा वर देले मु सिमिदी तपस्या करिवि ସେତେବେଳେ ଅସୁର ତୁ ଚଳି ଗଲେ गले है ଦୁଇ ଗୋଟି ବାଉଁଶ ସ୍ତମ୍ଭକୁ ଆଣି आनिले है ଦୁଇ ଜାଗାରେ ନେଇଣ ପୋତିଲେ तिले है ଆଉ ଏକ ବାଉଁଶ ସ୍ତମ୍ଭକୁ ଆଣି आनिले है ଉପରେ ଅସୁରର ଗଳି ଛନ୍ଦି छंदिले है ତଳେ ଏକ କୁଣ୍ଡକୁ खोली ଖୋଳିଦେଲେ देले है ତଳେ ଏକ କୁଣ୍ଡକୁ खोली ଖୋଳିଦେଲେ देले है ଅଗ୍ନିକି ପୁଣି ଲଗାଇଣ देले ଉପରକୁ ଅସୁର चरण ଚରଣ छंदिले है ତଳକୁ ବଦନ करी କରି रहिले है ତଳକୁ ବଦନ करी କରି रहिले है ପ୍ରଜ୍ୱଳିତ ଅଗ୍ନି जलिना ଜଳିନା उठिला है ଛର ଛର ରୁଧିର खसी पड़िला है ଖଣ୍ଡ ଖଣ୍ଡ मांस ମାଂସ छिदी पड़िला है ଏହିପରି ତପ କଲା ଦଣ୍ଡ धर ଭସ୍ମ ପାଉସଲା जय ଜୟସେନ ଅସୁର सुर राम जय राम भज राम जय राजीव लोचन राम ଅସୁର ସେତେବେଳେ ଭସ୍ମ ପାଉଁଶ ହୋଇଗଲା। भाईना ଯେତେବେଳେ ଜୟସେନ ଭସ୍ମ ପାଉଁଶ ହୋଇଯାଇଛି ସେତେବେଳକୁ ଭାଇନା କଣ ହୋଇଛି ବ୍ରହ୍ମାଙ୍କର ଆସନ ଟଳମଳ। କାହିଁକି ବ୍ରହ୍ମା ଭାବନା କଲେ ମୋତେ ଡାକି ଡାକି ଜୟସେନ ଅସୁର ଜଳିଗଲା ଭସ୍ମ ପାଉଁଶ ହୋଇଗଲା ଯଦି ମୁଁ ନ ଯିବି ତାହେଲେ ମହାପାପୀ ହେବି। ହଁ ବ୍ରହ୍ମା ମରାଳ ପୃଷ୍ଠରେ ଚଢି ସେତେବେଳେ ଯାଇ ପହଞ୍ଚିଗଲେ। କୋଉ ଜାଗାରେ ଯୋଉ ଜାଗାରେ ଅସୁର ତପସ୍ୟା କରୁଥିଲେ ସେ ଅଗ୍ନି ଜଳୁଛି ହଁ। ସେତେବେଳେ କମଣ୍ଡଳରୁ ଜଳ ସିଞ୍ଚି ଅଗ୍ନି କି ଶାନ୍ତ କରିଦେଲେ ଗୋଟେ ମୂର୍ତ୍ତିକାଟିଏ ତୟାରୀ କଲେ। ଜୟସେନ ଅସୁରର ବି ଗୋଟେ ମୂର୍ତ୍ତି ଗୋଟେ କରିଦେଲେ ଜୟସେନ ନାମକୁ ଉଚ୍ଚାରଣ କଲେ ବେଦ ବର ଉଠି ବସିଲା। ଜୟସେନ ଯେ ଅସୁର ପଚାରିଲା ୱାରିଓ ଏ ଚଣ୍ଡାଳ ଆପଣ କିଏ ସେ? ଓହୋ ବ୍ରହ୍ମା କହିଲେ ମୁଁ ତୁ ଚିହ୍ନି ପାରୁନୁ କି ରେ ବାପା ମୁଁ କିଏ ହଇରଜ କହୁଥିଲି ତୁ ଚିହ୍ନି ପାରୁନୁ କି ରେ ବାପା? ହେଲାନି ତୁ ଯୋଉ ବାପାକୁ ଡାକୁଥିଲୁ ମୁଁ ତୋର ସେଇ ବାପା ଆସିଛି ହେଲେ ଆପଣ ତ ଚତୁର୍ମୁଖ ବ୍ରହ୍ମାଙ୍କୁ ମୁଁ ଡାକୁଥିଲି ଆଉ କଷା ବସନ ଚାରି ବେଦ କିନ୍ତୁ ଆପଣଙ୍କର ତ ଗୋଟିଏ ମୁଖ। ବ୍ରହ୍ମା ସେତେବେଳେ କଣ କଲେ ସେତେବେଳେ ବେଦ ବ୍ରହ୍ମାନନ୍ଦିତ ହେଲେ ଚତୁର୍ମୁଖ ହୋଇ ସେ କାଳେ ଠିଆ ହେଲେ। ଆହା କହିଲେ ବାପରେ ତୋ ସେବାରେ ସନ୍ତୁଷ୍ଟ ହୋଇଛି କି ବର ମାଗୁଛୁ ମାଗ। ଦେବୀ ଅସୁର କହିଲା ଏମିତି ବର ନେବି ନାହିଁ। କାହିଁକି କାହିଁକି ନେବି ନାହିଁ ଜାଣ? ହଁ ହଁ ମୋତେ ବହୁତ ଗୁଡ଼ାଏ ଦରକାର। ଏଣୁକରି ଆପଣ ଜଳଖିଆ କରି ଆସିଛନ୍ତି ନା ନାଇଁ ନହେଲେ ଯାଇକିରି କହୁଥିଲା ଆପଣ ଜଳଖିଆ କରି ଆସିଛନ୍ତି ନା ନାହିଁ? କାହିଁକି ମୁଁ ଦିନଟା ଖବର ମାଗିବି ଆଉ ଯଦି ଟାଇମ୍ ହେଇଯିବ ଆଉ ଥରେ ଆପଣ କୁଆଡ଼େ ପଳେଇବେ ସରିଗଲା କଥା ବ୍ରହ୍ମା କହିଲେ କି ବର ମାଗିବୁ? ହୁଁ ନା ସୂର୍ଯ୍ୟ ଉଦୟରୁ ଅସ୍ତ ଯାଏ ମୋ ଆଗରେ ଉଭା ହୋଇଥିବ ଯେତେବେଳେ ଯେଉଁ ବରଟା ମାଗିଲେ ତୁମ୍ଭେ ମତେ ଦେବ ସୂର୍ଯ୍ୟ ଉଦୟ ହେଲା ଠାରୁ ହଁ। ବର୍ତ୍ତମାନ ଉଦୟ ହେଲେ ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ଆଗରେ ଆପଣ ଠିଆ ହେଇଥିବେ। ମୁଁ ଆପଣଙ୍କୁ ଯେତେବେଳେ ଯୋଉ ବରଟା ମୋର ମନେ ପଡିବ ମାଗୁଥିବି ଆପଣ ଦଉଥିବେ ବ୍ରହ୍ମା କହିଲେ ସୂର୍ଯ୍ୟ ଉଦୟରୁ ଅସ୍ତ ଯାଏ ଯଦି ଆକୁ ବର ଦେବି ଏ ଚଣ୍ଡାଳ କଣ ନା କଣ ମାଗି ପଳେଇବ ମନେ ମନେ ଭାବିଲେ ହେଲେ ଯଦି ଦଉଛି ମରୁଛି ନଦେଲେ ମତେ ଛାଡିବନି ମତେ ଛାଡିବ କି? କାହିଁକି ତାକୁ ମଣିଷ କରିଦେଲି ଆଉ ମରିଥିଲା ତାକୁ ଉଠେଇଦେଲି ଏ ସମୟରେ କହିଲେ ବାପା ହଉ ଠିକ ଅଛି ଆଉ ବାପା ବର ଦେବି ଯେ ହଁ ତୁ ଜାଣିଛୁ ନା ବାପା କଣ? ମୁଁ ସକାଳୁ ସକାଳୁ ପଳେଇ ଆସିଛି। ମଝିରେ ଗୋଟେ ଥର ଇଣ୍ଟରଭେଲ କରୁ ବାପା ହେକ୍ ସେତେବେଳେ କହିଲେ ମଝିରେ ଗୋଟେ ଥର ମାନେ ଛୁଟି ଦବୁ। ସେତେବେଳେ କହିଲେ ଶୁଣ ମୁଁ ଯାହା କହିବି ତାହା ହଁ କରିବି। ବ୍ରହ୍ମା କହିଲେ ମାଗ କହିଲେ ପ୍ରଭୁ
ଜଳରେ ନ ବୁଡ଼ିବି ଅଗ୍ନେ ନ ପୋଡ଼ିବି ପୋଡ଼ିବି ଖଡ଼୍ଗେ ନ ଛିଡ଼ିବି ପବନ ପବନ ନ ନ ଉଡ଼ିବି ଚଉଦ ଭୁବନକୁ ଚଳିବ ଚଳିବ ମୋର ମୋର ରଥ କ୍ଷତ୍ରିୟ ପଣେ ମୋତେ ନଇବେ ନଇବେ ସମରଥ ମନ ଗଲେ ମୋର ବଢିଯିବ ପେଟ ସ୍ୱର୍ଗପୁରକୁ ଲାଗିବ ମୁକୁଟ ମୁକୁଟ ହଲିଲେ ହଲିବ ସ୍ୱର୍ଗପୁର ପାଦ ମାଇଲେ ମାସୁକି ନୁଆଇଁ ଦେବ ଶିର ପାଦ ମାଇଲେ ବାସୁକି ନୁଆଇଁ ନୁଆଇଁ ଦେବ ଶିର ସଂସାରେ ଯେତେ ଅସ୍ତ୍ର ଶସ୍ତ୍ର ଅଛି ମୋର ଅଙ୍ଗେ ବାଜିଗଲେ ନ ହୋଇବ କିଛି ଦୁର୍ଗାଙ୍ଗ ଦାଢ଼େ ନ ପଡ଼ିବି କେବେ ନର ନାରୀ ମୋତେ କେବେ ନ ପାରିବେ ତୃତୀୟ ଯୁଗର ମଲ ଅଞ୍ଜନାର ଛାଟ ଯା ନାମ ଧଇଲେ ପଡେ ଲଙ୍କାରେ କବାଟ ତୃତୀୟ ଯୁଗର ମଲ ବୀର ବୀର ହନୁମାନ ତାହତେ ମୃତ୍ୟୁ ନ ହେବଟି ଜାଣ ଆପଣଙ୍କର ଯେତେ ଅସ୍ତ୍ର ଶସ୍ତ୍ର ଅଛି ମୋର ଅଙ୍ଗେ ବାଜିଗଲେ ନ ହୋଇବ କିଛି ବିଷ୍ଣୁଙ୍କର ଯେତେ ଅସ୍ତ୍ର ଶସ୍ତ୍ର ଅଛି ଅଛି ମୋର ଅଙ୍ଗେ ବାଜିଗଲେ ନ ହୋଇବ କିଛି ଶିବଙ୍କର ଯେତେ ଅସ୍ତ୍ର ଶସ୍ତ୍ର ଅଛି ଅଛି ମୋର ଅଙ୍ଗେ ବାଜିଗଲେ ନ ନ ହୋଇବ ହୋଇବ କିଛି ଏହି ବର ଦିଅ ଆହେ ବେଦ ବରହ ଆଉ ଗୋଟିଏ କଥା ଶୁଣ ବେଦ ବରହ ଅମର ବର ଦିଅନ୍ତୁ ବେଦ ବରହ ସେତେବେଳେ ବ୍ରହ୍ମା ତ ଉଡଇଥିଲେ ଥିଲେ ହେ ଅସ୍ତୁ ଅସ୍ତୁ ବୋଲି କହିଦେଲେ ହେ ରାମ ଯେତେବେଳେ ଅମର ବର ଟିକେ ବ୍ରହ୍ମା ଅସ୍ତୁ ବୋଲି କହିଦେଲେ ଭାଇନା ବ୍ରହ୍ମାଙ୍କର ଗଞ୍ଜେଇନି ସେଟା ଗୋଟେ ଥରେ ଛାଡିଗଲା ଆଉ। ହେଇ! ବ୍ରହ୍ମା ଗଞ୍ଜି ଖେକିରି ଯାଇଥିଲେ ସେଠି ଆଉ ତାଙ୍କର ତ ଭାଇନା ବାବାଜୀ ଲୋକର କଥା ଜାଣିନ କି ହଇର ଦିପଳା ଅଜୁ- ସକାଳୁ ଖାଇ ଦେଇଥିଲେ ବ୍ରହ୍ମା ସେତେବେଳେ କହିଲେ କହିଲେ କଣ କେତେ କଥା କହିଲି କଉ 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 କରି ତାକୁ ଅମର କରିଦେଲି ଚଣ୍ଡାଳ ଅସୁରଟାକୁ ହେଲେ ଯଦି ଆଉ କିଛି ମାଗିଦେବ ବୋଇଲେ ରଖିବନି ଆଉ ତିନି ପୁର ହଁ ଏବେ ତ ଅମର କରିଦେଲି ଅସୁର କହିଲେ ପ୍ରଭୁ ଆଉ ଗୋଟିଏ ବର ବ୍ରହ୍ମା କହିଲେ ଆହୁରି ଗୋଟିଏ ବର ହଁ ହେଲେ କଣ ମାଗୁଛୁ ମାଗ ଭାବିଲେ ସାନ ଫାନ ବର ଯଦି ହେଇଥିବ ଛୋଟିଆ ଫୁଟିଆ ବର ହଁ ବୋଇଲେ ଗୋଟେ ଦେଇଦେବି ଗୋଟେ ଯଦି କହିବ କହିଲେ ମୋର ପିତା ଶତ୍ରୁ ଅଟନ୍ତି ହରିହର ସେ ସେ ବେନି ଭାଇଙ୍କି ମାରିବା ପାଇଁ ମତେ ଦିଅ ବର ଶିବଙ୍କୁ ବିଷ୍ଣୁଙ୍କୁ ମାରିବା ପାଇଁ ମତେ ଆପଣ ବର ଦିଅନ୍ତୁ ବ୍ରହ୍ମା କହିଲେ ସରିଗଲା ରେ ବାପା ଯଦି ଏ ଶିବଙ୍କୁ ବିଷ୍ଣୁଙ୍କୁ ମାରିବ ପଛେ ତାଙ୍କୁ ମାରିବ ଫାଷ୍ଟରେ ମତେ ଏଇଟା ଆରମ୍ଭ କରିଦବ ଜଣା ପଡୁଛି କହିଲେ ହଇରେ ବାପା ହଁ ଶିବଙ୍କୁ ବିଷ୍ଣୁଙ୍କୁ ମାରିବା ପାଇଁ ବର ଦେଇଥାନ୍ତି ହଁ ହଁ କିନ୍ତୁ ତୁ ମତେ କଣ କହିଲୁ କଣ କହିଥିଲ କହିଲ ବାପା ସୂର୍ଯ୍ୟ ଉଦୟ ହେଲା ଠାରୁ ଅସ୍ତ ହେଲା ପର୍ଯ୍ୟନ୍ତ ଠିଆ ହେଇଥା ହେଲେ ମୁଁ ତ ସୂର୍ଯ୍ୟ ଉଦୟ ହେଲା ଠାରୁ ଅସ୍ତ ହେଲା ପର୍ଯ୍ୟନ୍ତ ତମ ଆଗରେ ଠିଆ ହେଇକି ବର ଦଉଛି ହେଲେ ସୂର୍ଯ୍ୟ ତ ଅସ୍ତ ହେଲା କିନ୍ତୁ ସେତେବେଳକୁ ସୂର୍ଯ୍ୟ ଅସ୍ତ ହେଇନି ଦେବକୁଟ ମାୟା ହୋଇଯାଇଛି ଆହୁରି 4 ଘଡ଼ି ବେଳ ଅଛି ହଁ ହଁ କହିଲେ ହଉ ଠିକ ଅଛି ମୁଁ ଯେତେବେଳେ ଅମର ବର ପାଇଲି ଆଉ ସେ ନାରାୟଣ ସେ ଜଟିଆ କଣ ମୋର କରିଦେବେ ବୋଲି ମୁଁ ତାଙ୍କୁ କଣ ଛାଡ଼ିବି କି? ଛାଡି ଗୋଡେଇ ଗୋଡେଇ ମାରିବି ବୋଲି ଏମିତି ଅସୁର ଭାବୁଛି ଠିକ ନାରଦ ଭାବନା କଲେ ପିତାମହ ବ୍ରହ୍ମା କଣ କଲ କରୁ କରୁ ସବୁ ବର ଦେଇଦେଲ ତାକୁ ଦଉ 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 ଶେଷକୁ ଅମର ବର ଦେଲ ହଁ ମୁଁ ଯାଉଛି ଏ କଥା ଟିକେ ଭଗବାନ ପ୍ରଭୁ ମୋ ପ୍ରଭୁଙ୍କ ଆଗରେ ଟିକେ କହିଦେବି ସରିଯିବ କଥା ନହେଲେ ବୋଲି ନାରଦ ବୀଣା ବଜେଇ ବଜେଇ ପ୍ରଭୁଙ୍କ ପାଖକୁ ଯାଉଛନ୍ତି ଆଉ ହଁ କେମିତି ଯାଉଛନ୍ତି ଗୋଟେ ପଦ ଭଗବାନଙ୍କ ନାମକୁ ଡାକି ଡାକି ଯାଉଛନ୍ତି କିପରି ବ୍ରଜରାଜ ତନୟ ଗୁଣ ଗାରେ ବ୍ରଜରାଜ ତନୟ ଗୁଣ ଗାରେ ବ୍ରଜ ରାଜତନୟ ଗୁଣ ଗାରେ ଆହୁରି କଣ କଲେ ହଁ ବ୍ରଜ ରାଜ ତନୟ ଗୁଣ ଗାରେ କୋଟି କନ୍ଦର୍ପ ଦଳା ସତିଙ୍ଗ ଧୃତି ଦଳା କୋଟି କନ୍ଦର୍ପ ଦଳା ସତିଙ୍ଗ ଧୃତି ଦଳା ଅଟଇ ମୁଖ କଳା ଅଭିରା ନାରୀଙ୍କ ପ୍ରମୋଦ ପସରା ବ୍ରଜ ରାଜ ବ୍ରଜ ରାଜ ତନୟ ଗୁଣ ଗାରେ ବ୍ରଜ ବ୍ରଜରାଜ ରାଜତନୟ ଗୁଣ ଗାରେ ନାରଦ କହୁଛନ୍ତି ରେ ମନ ହଁ ବ୍ରଜରାଜ ଏଇ ଯୋଉ ବ୍ରଜରାଜ କୃଷ୍ଣ ହେଲେ ଚନ୍ଦ୍ର। ନନ୍ଦ ହଁ। ନନ୍ଦଙ୍କର ତନ ହେଲେ କୃଷ୍ଣ ସେ କୃଷ୍ଣଙ୍କର ଗୁଣକୁ ଟିକେ ମୋ ମନ ଗାଁ ଗାରେ ବାପା ମନ ଗାଇ ଗାଇ ଯାଇ ସେତେବେଳେ ପହଞ୍ଚିଗଲେ ଦ୍ୱାରିକାପୁରେ ଦ୍ୱାରିକା ପୁରେ ପହଞ୍ଚିଗଲେ ଭଗବାନ ବିଷ୍ଣୁ ବସିଥିଲେ ହଁ ସେତେବେଳେ ବଡ ଖୁସି ହେଇଗଲେ ହଁ ନାରଦଙ୍କୁ ଦେଖି ପାଛୋଟି ନେଇଗଲେ କହିଲେ ମହର୍ଷି ହଁ କେତେ ଦିନ ଆସିଲେ କୁ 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 ଚେଣ୍ଡି ହଇରେ ଅଯୋଗ୍ୟ ବସି ପଡ ବୋଲି କହିଲେ ହଁ। ନାରଦ କହିଲେ ବିଷ୍ଣୁ ମୁଁ ବସିବା ପାଇଁ ଆସିନି ଆପଣଙ୍କ ଦ୍ୱାରିକାପୁର ସମ୍ଭାଳ ସମ୍ଭାଳ ଭଗବାନ କହିଲେ କାହିଁକି ମୋ ଦ୍ୱାରିକାପୁରକୁ କଣ ନା ସମ୍ଭାଳିବି ଜୟନ୍ତୀଗଡ଼ର ସୁରଜସେନ ବର ପାଇଁ ଆପଣଙ୍କ ନିକଟକୁ ଆସୁଛନ୍ତି ଯୁଦ୍ଧ କରିବା ପାଇଁ କହିଲେ ମହର୍ଷି ସେ ଗୋଟିଏ ଥର ବର ପାଇଥିଲା ହେ ଏବେ ପୁଣି ବ୍ରହ୍ମାଙ୍କୁ ମନେଇକିରି ଆଉ ଥରେ ବର ମାଗିଲା ସେ ପ୍ରଥମ କୋଟା ଗଲା ଏଇଟା ଦ୍ୱିତୀୟ କୋଟା ଆଉ ଥରେ ପାଇଛି ଏବେ ସିଏ ପିତାମହ କଣ ବର ଦେଇଛନ୍ତି ଜାଣିଛ ହଁ ଅମର ବର ଦେଇଛନ୍ତି କହିଲେ ବ୍ରହ୍ମା ତାକୁ ଅମର କରିଦେଲେ କି ହେ ହଇହେ ମର୍ତ୍ତ୍ୟର ମାନବକୁ ଅମର କରିଦେଲେ କଣ ବାପା ଗଞ୍ଜେଇ ଖାଇ ଦେଇଥିଲେ କି ତମର ଆହୁରି ବେଶୀ? କଣ ବର ମାଗୁଥିଲେ ବିଷ୍ଣୁ ଜାଣ ହଁ ହରିହରକୁ ମାରିବା ପାଇଁ ଚଣ୍ଡାଳ ଅସୁର ମାଗୁଥିଲା ବର ଦେଲେ କି ନଦେଲେ ବାପା ମତେ ଅଗୋଚର ମୁଁ ପଳେଇ ଆସିଲି ସେତେବେଳେ କାହିଁକି ନା ଆପଣଙ୍କ ନିକଟକୁ ମୁଁ ଚାଲି ଆସିଲି ଭଗବାନ କହିଲେ ତାହେଲେ ବଡ ଅସୁବିଧା କଥା ହେଲା
ମାୟାଧର କ'ଣ କଲେ ସେତେବେଳେ ମାୟାଧର ମାୟା ଭିଆଇଲେ ହରି ରାମ ହେ ଗରୁଡ଼ ପୃଷ୍ଠରେ ଦୀନ ବନ୍ଧୁ ବିଜେ କଲେ ଜୟ ରାମ ହେ କାମାକ୍ଷୀ ବନରେ ଯାଇ ପ୍ରବେଶ ହୋଇଲେ ହରି ରାମ ହେ ବର ପାଇ ଜୟସେନ ଆସୁଛି ଦେଖିଲେ ଦଣ୍ଡ ଧର ସେ ବୃଦ୍ଧ ରୂପକୁ ଗୋଟିଏ କରିଲେ ଧାରଣ ଚକ୍ର ଧର ସେ ବାଙ୍କୁଡ଼ା ବାଡ଼ି ଖଣ୍ଡିଏ କରରେ ଧରିଣ ଚକ୍ର ଧର ସେ ଢଳି ଢଳି ଯାଉଛନ୍ତି ପତିତ ପାବନ ହରି ରାମ ହେ ଭଜ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ